ଗିରି ବର ରାଜ କିଶୋରୀ ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କର ଦୁଇପଦ ପାବନ ନାମ ନେବା। ଜୟ ଜୟ ଆଦି ସଗତେ ସଙ୍କଟ ତାରିଣୀ ଚରଣ ବନ୍ଧୁ ଛୋ ମାତା ଫେଡ଼ ଗୋଦୟିନି। ଆନନ୍ଦ କୃପା କଟାକ୍ଷରେ ମାଗ ଚାହିଁ ଦେଲେ ଥରେ ଘୁଞ୍ଚିବ ଦୁଃଖ ଦୁର୍ଦ୍ଦଶା ତୁମ ପ୍ରସାଦରେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣୀ ତ୍ରମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ ନାରାୟଣୀ ନମୋସ୍ତୁତେ। ସମସ୍ତ ମଙ୍ଗଳର କେନ୍ଦ୍ରବିନ୍ଦୁ, ସମସ୍ତ ମଙ୍ଗଳର ଉତ୍ସ, ସମସ୍ତ ମଙ୍ଗଳର ନିଧାନକର୍ତ୍ତା ହେଉଛନ୍ତି ସେଇ ଯୋଗ ମାୟା। ଯେଉଁ ସମୟରେ ଏ ସୃଷ୍ଟିର ପ୍ରଳୟ ହୋଇଯାଇଛି, ଅତଳା ଅତଳ ଜଳ ମଧ୍ୟରେ ଏକ ଦେଦୀପ୍ୟମାନ ଚିନ୍ମୟ ସତ୍ତାର ଆବିର୍ଭାବ ହେଲା। ସେହି ଚିନ୍ମୟ ସତ୍ତା ମଧ୍ୟରୁ ମହାବିଷ୍ଣୁଙ୍କର ପ୍ରକଟ ହେଲା। ମହାବିଷ୍ଣୁଙ୍କର ଦୃଷ୍ଟିରେ ତ୍ରିଗୁଣାତ୍ମିକା ଶକ୍ତିର ସୃଷ୍ଟି ହେଲା। ସିଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତତ୍ ସଙ୍ଗେ ସଙ୍ଗେ ସେ ବିଷ୍ଣୁ ଭଗବାନଙ୍କର ନାଭିରୁ ଏକ କମଳର ଉତ୍ପତ୍ତି ହେଲା। ସେଇ କମଳ ଉପରେ ବିରାଜମାନ କଲେ ବ୍ରହ୍ମା। ବ୍ରହ୍ମା ପଚାରୁଛନ୍ତି, ହେ ଯୋଗମାୟା, ତୁମର ଯଦି କୃପା ହେବ, ତୁମର ଯଦି କରୁଣା ହେବ, ତୁମର ଯଦି ଦୟା ହେବ, ତୁମର ଯଦି ଆଶୀର୍ବାଦ ହେବ, ଏ ସୃଷ୍ଟିର ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ମୁଁ ସର୍ଜନା କରିପାରିବି, ତାହେଲେ ଯୋଗମାୟା ତଥାସ୍ତୁ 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 ବର ପ୍ରଦାନ କଲେ। ସେଇ ବର ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ତ ଜଗତର ଦେବାଦେବୀ ଏବଂ ଭକ୍ତମାନେ କହିଲେ, ତୁମେ ହେଉଛ ଆଦିଶକ୍ତି, ତୁମେ ହେଉଛ ପରାଶକ୍ତି, ତୁମେ ହେଉଛ ମୁଣ୍ଡମାଳିନୀ, ତୁମେ ଦର୍ପଦଳିନୀ, ତୁମେ ବିପଦ ଭଞ୍ଜନୀ, ତୁମେ ଗଜାନନ ମାତା, ତୁମେ ଷଡ଼ାନନ ମାତା, ତୁମେ ଜଗତ ଜନନୀ ଦାମିନୀ ଦୁଦୁତି ଗାତା। ତୁମର କୃପା ନହେଲେ, କରୁଣା ନହେଲେ ସୃଷ୍ଟିର କୌଣସି ଜୀବ ତିଷ୍ଠି ପାରିବ ନା। ତାହେଲେ ସେହି ଆଦିଶକ୍ତି ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଭକ୍ତମାନଙ୍କର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଫଳପ୍ରସୂ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ପୂର୍ଣ୍ଣାଙ୍ଗ କରିବା ପାଇଁ, ଯଥାର୍ଥ କରିବା ପାଇଁ ପ୍ରଗଟ ହୋଇଥାନ୍ତି। ଦିନେ ବ୍ରହ୍ମା ଏବଂ ବିଷ୍ଣୁ ଭଗବାନ ଜଣାନ କଲେ, ହେ ଯୋଗମାୟା, ତୁମେ ସମ୍ପୂର୍ଣ୍ଣ ଭାବରେ ଏ ଧରାପୃଷ୍ଠରେ ଟିକେ ଡିଳାଖେଳା କରିବ, ଏ ଦୁଷ୍ଟମାନଙ୍କୁ ଦୁର୍ଯ୍ୟମାନଙ୍କୁ ସଂହାର କରିବା ପାଇଁ, ଭକ୍ତମାନଙ୍କୁ ତୁମର ଆଜାନୁଲମ୍ବିତ ବାଉଛା ତଳେ ଶରଣ ଦେବା ପାଇଁ ଏବଂ ପତିତମାନଙ୍କୁ ପାବନ କରିବା ପାଇଁ ଯୁଗେ ଯୁଗେ ତୁମର ଆବିର୍ଭାବ ହୋଇଛି, ତୁମେ ଟିକେ ପ୍ରକଟ କରିବ। କେତେକ ଶାସ୍ତ୍ର କହନ୍ତି, ସମସ୍ତେ ଯାଇ ଏଇ ହିମାଳୟ ପାହାଡ଼କୁ ଚାହିଁଲେ ସେ ହିମାଳୟ ପାହାଡ଼ରୁ ଏକ ଦେଦୀପ୍ୟମାନ ଜ୍ୟୋତିର ଆବିର୍ଭାବ ହେଲା। ଅନ୍ୟ କେତେକ ଶାସ୍ତ୍ର କହନ୍ତି, ସମସ୍ତ ଦେବାଦେବୀମାନେ କରପତ୍ର ଯୋଡ଼ି ଅତ୍ୟନ୍ତ ବିନୟ ଭାବରେ ସେହି ଜ୍ୟୋତିକୁ ଧ୍ୟାନ କଲେ, କଲେ ସେହି ଜ୍ୟୋତି ଭିତରୁ ଏକ ଅପରୂପ ଲାବଣ୍ୟମୟୀ ଶକ୍ତିର ସୃଷ୍ଟି ହେଲା। ଶଙ୍କର ଭଗବାନଙ୍କର ଦୃଷ୍ଟିରେ ସେହି ଶକ୍ତି ମଧ୍ୟରୁ ଦେବୀଙ୍କର, କାଳୀଙ୍କର, ଦୁର୍ଗାଙ୍କର ଏକ ମୁଖମଣ୍ଡଳ ସୃଷ୍ଟି ହେଲା। ଅଗ୍ନିଙ୍କର ଦୃଷ୍ଟିରେ ତ୍ରିନେତ୍ର ସୃଷ୍ଟି ହେଲା ଏବଂ ବରୁଣଙ୍କର ଦୃଷ୍ଟିରେ ନାସା ତିଆରି ହେଲା। ପ୍ରଜାପତିଙ୍କ ସୃଷ୍ଟିରେ ଦାନ୍ତ ତିଆରି ହେଲା ଏବଂ ବରୁଣଙ୍କର ଏବଂ କୌଣସି ପ୍ରଜାପତିଙ୍କର ନିର୍ଦ୍ଦେଶରେ କର୍ଣ୍ଣଦେହ ସୃଷ୍ଟି ହେଲା। ଯମଙ୍କର ନିର୍ଦ୍ଦେଶରେ ବକ୍ଷଦେଶ ତିଆରି ହେଲା। ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟିରେ ଏଇ ନିତମ୍ବ ଭାଗ ଏବଂ ଅଣ୍ଟା ଭାଗ ତିଆରି ହେଲା। ପୃଥିବୀଙ୍କର ଦୃଷ୍ଟିରେ ଜାନୁ ଭାଗ ତିଆରି ହେଲା। ଅଗ୍ନିଙ୍କ ଦୃଷ୍ଟିରେ
ଚରଣ ଯୁଗଳ ଏବଂ ଅଙ୍ଗୁଳି ପଙ୍କ୍ତି ତିଆରି ହେଲା। ତ ସମସ୍ତେ ଦେବତାମାନେ ଚିନ୍ତା କଲେ, ଏତକ ଦେଦୀପ୍ୟମାନ ନାରୀ ଜାଗ୍ରତ ହେଲେ, ସୃଷ୍ଟି ହେଲେ ଏବଂ ତାଙ୍କର ବାରଟି ହାତ ରହିଲା। ସେଇ ବାରଟି ହାତ ଯେ ଶୂନ୍ୟ ଅଛି, ସେଇ ଶୂନ୍ୟ ହାତକୁ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ନିଜ ନିଜର ଅସ୍ତ୍ରରୋପଣ କରିବା, ପ୍ରଦାନ କରିବା। ଦେବଦେବ ମହାଦେବ, ଆଶୁତୋଷ, ନୀଳକଣ୍ଠ, ବୃଷକେତୁ, ଶଙ୍କର ଭଗବାନ କ'ଣ କଲେ, ନିଜର ତ୍ରିଶୂଳକୁ ପ୍ରଦାନ କଲେ। ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି ତ୍ରିଗୁଣାତ୍ମିକା ଶକ୍ତି ଯେ ସତ୍ଵ ରଜ ତମ ଠାରୁ ଉର୍ଦ୍ଧରେ ଏବଂ ସୃଷ୍ଟି ସ୍ଥିତି ପ୍ରଳୟ ଠାରୁ ଯେଉଁ ଉର୍ଦ୍ଧରେ, ଏଭଳି ଭାବରେ ଏକ ଦେଦୀପ୍ୟମାନ ଶକ୍ତିକୁ ପ୍ରଦାନ କଲେ କିଏ, ଶଙ୍କର ଭଗବାନ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁ ଭଗବାନ ସୁଦର୍ଶନକୁ ପ୍ରଦାନ କରିଦେଲେ, ଉତ୍ତମ ଦର୍ଶନ ଯେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଯେ ଚକ୍ର ଆକାରରେ ଘୂର୍ଣ୍ଣନ ନେଉଛି, ସେହି ଚକ୍ରକୁ କ'ଣ କଲେ, ପ୍ରଦାନ କଲେ। ଏବଂ ତାପରେ ମହାକାଳ ତାଙ୍କର ପାଶକୁ କ'ଣ କଲେ, ପ୍ରଦାନ କଲେ। ବରୁଣ ଦେବତା ତାଙ୍କର କମଣ୍ଡଳରୁ ପ୍ରଦାନ କଲେ ଏବଂ ଯମ ତାଙ୍କର କ'ଣ କଲେ, ଦଣ୍ଡକୁ ପ୍ରଦାନ କଲେ, ଲୌହ ଦଣ୍ଡକୁ ପ୍ରଦାନ କରିଦେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା, ବିଶ୍ୱକର୍ମା ତାଙ୍କର କୁଠାରକୁ ପ୍ରଦାନ କଲେ, ଦେବରାଜ ଇନ୍ଦ୍ର ତାଙ୍କର ବଜ୍ରକୁ ପ୍ରଦାନ କରିଦେଲେ। ଏଭଳି ଭାବରେ ଢାଲ, ଖଡ଼ଗ, ବିଭିନ୍ନ ଅସ୍ତ୍ରରେ ପୁରାତରେ ମା' ଦୁର୍ଗେ ଦୁର୍ଗତନାଶିନୀଙ୍କର ଇଏ ବାରଭୋଜ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗିରିରାଜ କ'ଣ କଲେ, ତାଙ୍କର ପୁରାତରେ ସ୍ନେହର ପ୍ରେମର କନ୍ୟକ ସଦୃଶ କ'ଣ କଲେ, ଏକ ବାହନକୁ ଦେଲେ। ଯେମିତି ଆଜିକାଲି ସବୁ ଗିଫ୍ଟ ଆକାରରେ, ଉପହାର ଆକାରରେ ବିଭିନ୍ନ ପ୍ରକାର ସାମଗ୍ରୀ ଦିଆହେଉଛି, ତେଣୁ ଗିରିରାଜ କ'ଣ କଲେ, ଏକ ସିଂହକୁ ପ୍ରଦାନ କଲେ। ସିଂହ ଉପରେ ଉପବେଶନ କରି ଗିରିରାଜ କିଶୋରୀ ହେମବନ୍ତ ଜେମା ବୀର ଦର୍ପରେ ଧରା ପୃଷ୍ଠରେ କ'ଣ କଲେ, ଆଗେଇଲେ। ସମସ୍ତ ଦେବତାମାନେ ସେଇ କୋଟି ଲାବଣ୍ୟ, କାନ୍ତି, ତେଜମୟୀ, ରୂପମୟୀ, ଭାବମୟୀ, ଶକ୍ତିମୟୀ ପଞ୍ଚ ମହାଭୂତରୁ ଯିଏ ପ୍ରଗଟ ହେଇଛନ୍ତି ତାଙ୍କୁ ସ୍ତୁତି ଆରମ୍ଭ କଲେ। ସେହି ସମୟରେ ଧରା ପୃଷ୍ଠରେ ଦୁଷ୍ଟ ଦୁର୍ଜନମାନଙ୍କର ଔଦ୍ଧତ୍ୟ ବଢ଼ି ଚାଲିଥାଏ। ସେ ଦୁଷ୍ଟ ଦୁର୍ଜନମାନଙ୍କର ଔଦ୍ଧତ୍ୟକୁ ନିବାରଣ କରିବା ପାଇଁ ଆମେ ଆଗକୁ ଦେଖିବା, ଦୁର୍ଗେ ଦୁର୍ଗତି ନାଶିନୀ କି ଲୀଳା କରୁଛନ୍ତି। ଦୁର୍ଗେ ଦୁର୍ଗତି ନାଶିନୀ ବିଚିତ୍ର ଲୀଳାକୁ ପ୍ରକଟ କରିବା ପାଇଁ ସିଂହ ଉପରେ ଉପବେଶନ କରି ଯାତ୍ରା କରୁଛନ୍ତି। ସେହି ସମୟରେ ମହିଷାସୁର ବର ମାଗି ଦେଇଛି ବ୍ରହ୍ମାଙ୍କୁ ଯେ ମୋର କ'ଣ ହେବ, କୌଣସି ପୁରୁଷ ଦ୍ୱାରା ମୃତ୍ୟୁ ହେବ ନାହିଁ, କୌଣସି ଦେବତା ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ, କୌଣସି ପଶୁ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ ଏବଂ କୌଣସି ପକ୍ଷୀ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ଯଦି ବା ମୋର ମୃତ୍ୟୁ ହେବ, ଏକ ନାରୀ ଦ୍ୱାରା ମୁକ୍ତି ହେବ, ନାରୀ ହାତରେ ହିଁ କେବଳ ମୁଁ ମରିବି। ତ ବ୍ରହ୍ମା ତଥାସ୍ତୁ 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 ବରଦାନ କରିଥିଲେ। ବର ପ୍ରାପ୍ତି ହୋଇଗଲା ପରେ, ବର ଲାଭ ହେଲା ପରେ କ'ଣ କଲା ମହିଷାସୁର, ତା'ର ଲୀଳାକୁ ଆରମ୍ଭ କଲା। ସ୍ୱର୍ଗ ବର୍ତ୍ତ ପାତାଳକୁ ସେ କ'ଣ କଲା, ନିଜର ଅକ୍ତିଆର ରଖିଲା, ଦେବତାମାନଙ୍କୁ ନିଜର ପଦଦଳିତ କରି ରଖିଲା। ସମସ୍ତେ କ'ଣ କଲେ, ହେଲେ ମା, ହେ ଯୋଗମାୟା, ହେ ମା କାଳୀ, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ତୁମର ଯଦି କୃପା ନ ହେବ ତାହେଲେ ମହିଷାସୁର କ'ଣ କରିବ, ଆମ ସମସ୍ତଙ୍କୁ କ'ଣ କରିବ, ନିଶ୍ଚିନ୍ନ କରିଦେବ ଏବଂ ଏ ଧରାପୃଷ୍ଠରୁ ଧର୍ମକୁ କ'ଣ କରିବ, ଦୂରେଇ ଦେବ। ସେହି ସମୟରେ ସିଂହ ଉପରେ ଉପବେଶନ କରି ଯୋଗମାୟା ବାହାରିଲେ ଯୁଦ୍ଧକ୍ଷେତ୍ରକୁ। ଏକ ନାରୀ ଯୁଦ୍ଧକ୍ଷେତ୍ରକୁ ଆସିଛି ଶୁଣି ମହିଷାସୁର ତା'ର ସୈନ୍ୟ ସାମନ୍ତକୁ ନେଇ ଆକ୍ରମଣ କଲା। ସେହି ସମୟରେ ମହିଷାସୁର ଏକ ମହିଷ ରୂପକୁ ଧାରଣ କରିଥିଲା। ଯୋଗମାୟା କାଳ ଫାସ ଦ୍ୱାରା ସେଇ ମହିଷକୁ ଯେତେବେଳେ ବନ୍ଧନ କଲେ, ତାକୁ ସଂହାର କରିବା ପାଇଁ ଚାହୁଁଛନ୍ତି, ସଙ୍ଗେ ସଙ୍ଗେ ସେଇ ମହିଷ ମଧ୍ୟରୁ ଏକ ଅସୁର ବାହାରିଲା, ସେ ହେଉଛି ମହିଷାସୁର। ସେହି ମହିଷାସୁର ଘୋର ଯୁଦ୍ଧ କଲା,
ଯୁଦ୍ଧରେ ଯେତେବେଳେ ମା କାଳୀ ତାର ବକ୍ଷ ଦେଶକୁ କ'ଣ କରୁଛନ୍ତି, ତୀରବିଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ସମୟରେ ସେହି ମହିଷ ଭିତରୁ, ସେହି ମହିଷାସୁର ଭିତରୁ ଏକ ସିଂହ ବାହାରିଲା। ସଙ୍ଗେ ସଙ୍ଗେ ଯୋଗମା ତାର ଖଡ଼ଗ ଦ୍ୱାରା ସେହି ସିଂହର କ'ଣ କଲେ, ଶିରଚ୍ଛେଦନ କରିଦେଲେ। ଶିରଚ୍ଛେଦନ କରିବା ଭିତରେ ସେହି ସିଂହ ଭିତରୁ ପୁଣି ଏକ ବାହାରିଲା ଅସୁର, ମହାପରାକ୍ରମୀ, ତାର ପୁରା ଆତ୍ମୀୟମାନଙ୍କୁ ନେଇ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ ହୋଇଛି। ଏଣେ କ'ଣ ହେଇଛି, ଦୁର୍ଗେ ଦୁର୍ଗତିନାଶିନୀଙ୍କ ଦୃଷ୍ଟିରୁ ଚଣ୍ଡୀ ଚାମଣ୍ଡୀ ପରେ ହାତରେ ସୃଷ୍ଟି ହୋଇଛନ୍ତି, ମହାଘୋର ଯୁଦ୍ଧ ଲାଗିଲା। ଏଣେ ସେ ଅସୁର ତଳି ତଳାନ୍ତ କରି ଧରାପୃଷ୍ଠକୁ ପୁରା ହାତରେ ଚୁର୍ମାର କରିବାକୁ ଚାହିଁଲା। ସେହି ସମୟରେ ପୁଣି ଯେତେବେଳେ ପୁରା ହାତରେ ମା' ଦୁର୍ଗେ ଦୁର୍ଗତିନାଶିନୀ ତୀରକୁ ପୁରା ହାତରେ ତ୍ରିଶୂଳକୁ ପ୍ରୟୋଗ କଲେ, ସେହି ସମୟରେ ତା ଭିତରୁ ଏକ ହସ୍ତି ବାହାରିଲା। ସେହି ହସ୍ତି ଦୁର୍ଗେ ଦୁର୍ଗତିନାଶିନୀଙ୍କର ସିଂହ ଉପରେ ଆକ୍ରମଣ କଲା, ନିଜ ବାହନ ଉପରେ ଆକ୍ରମଣ କରିବା ଦେଖି ମା' କ'ଣ କଲେ, ପୁଣି ଖଡ଼ଗରେ ସେଇ ଗଜର କ'ଣ କଲେ ନା ଶୁଣ୍ଢକୁ କାଟିଦେଲେ। ପୁଣି ଏକ ଅସୁର ବାହାରିଲା, ସେହି ଅସୁର ପୁଣି ଘୋର ଯୁଦ୍ଧ କଲା। ସେହି ସମୟରେ ଯୋଗମା ଦେଖିଲେ ୟାକୁ ପରାସ୍ତ କରିବାକୁ ହେଲେ ନିଜର ସ୍ୱରୂପକୁ ସେ ପ୍ରକାଶ କରିବାକୁ ପଡ଼ିବ, ତେଣୁ ନିଜେ ଷୋଡ଼ଶୀ ରୂପରେ ଆଦିଶକ୍ତି କ'ଣ କଲେ, ମହିଷାସୁରର ବକ୍ଷ ଦେଶକୁ ଲମ୍ପ ପ୍ରଦାନ କରି ତାକୁ ତୀରବିଦ୍ଧ କଲେ। ପୁଣି ତା'ର ସଂହାର ହେଲା, ଆଉ ଗୋଟେ ଏକ କ'ଣ ହେଉଛି ନା ଅସୁର ଉତ୍ପତ୍ତି ହେଲା। ପରିଶେଷରେ ମାଆଙ୍କର କୋପ ଦୃଷ୍ଟି ଦ୍ୱାରା, ମାଆଙ୍କର ପ୍ରାତରେ ଲଲିପ୍ୟମାନ ଦୃଷ୍ଟି ଦ୍ୱାରା ତା'ର ଭିତରେ ମୋହଭାବ ଜାଗ୍ରତ ହେଲା, ସେ କ'ଣ ହେଉଛି ନା ଶକ୍ତି ହରା ହୋଇପାରିଲା। ସେହି ସମୟରେ ଦେବତାମାନେ ପୁଷ୍ପବୃଷ୍ଟି କଲେ, ବରସନ୍ତ ମେଘ କୁସୁମଞ୍ଚ ବୃଷ୍ଟି। ସେହି ସମୟରେ ମା' ଘରୁ ଶାଶୁଘରକୁ ଯେମିତି ଯାଆନ୍ତି, ଶାଶୁଘରୁ ଯେମିତି ମା' ଘରକୁ ଯାଆନ୍ତି, ଠିକ୍ ସେଭଳି ଭାବରେ କୈଳାସ ହେଉଛି ଦୁର୍ଗେ ଦୁର୍ଗତିନାଶିନୀଙ୍କର ଶାଶୁଘର, ଇଏ ଧରାପୃଷ୍ଠ ହେଉଛି ମା' ଘର। ମା'ର ମାତୃଭୂମିକୁ, ଏ ପୃଥିବୀକୁ, ଏ ଧରାପୃଷ୍ଠକୁ ଶକ୍ତିକି ପ୍ରଦାନ କରିବା ପାଇଁ ଯୁଗେ ଯୁଗେ ମା' ଆସିଥାନ୍ତି। ବର୍ଷରେ ଦୁଇଥର ଏଇ ମାଆଙ୍କର ଆବିର୍ଭାବ ହୋଇଥାଏ, ଗୋଟେ ହେଉଛି ବାସନ୍ତିକ, ଆଉ ଗୋଟେ ହେଉଛି କ'ଣ ଚୈତ୍ର ମାସ। ଏଇ ଚୈତ୍ର ମାସରେ ଏବଂ ପୁରାଥରେ ଆଶ୍ୱିନ ମାସରେ ଦୁଇଥର ମାଆଙ୍କର ଧରାପୃଷ୍ଠରେ ଆବିର୍ଭାବ ହୋଇଥାଏ, ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ। ଆଜିର ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମ, ଆପଣମାନେ ଝାଡ଼ୁ ଦୁଇଟିକୁ କେବେ ଘରେ ଏକତ୍ରିତ କରିକି ରଖିବେ ନାହିଁ। ସେ ଝାଡ଼ୁ ଦୁଇଟିକୁ ଏକତ୍ରିତ କରି ରଖିଲେ ସେ ଭିତରେ କଳି ପ୍ରବେଶ ହୋଇଥାଏ, ଘର ଭିତରେ ଅଶାନ୍ତି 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 ଲାଗି ରହିଥାଏ, ତେଣୁ ଝାଡ଼ୁ ଦୁଇଟିକୁ ସଦାସର୍ବଦା ଦୂରରେ ରଖିବେ। ଓଂ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।